ଜୟ ଜଗନ୍ନାଥ। ମୁଁ ଅନନ୍ତ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ କାହାଣୀ କହୁଛି, ଯେଉଁଟା ଆପଣଙ୍କର ବହୁତ କାମରେ ଆସିପାରେ। ତ ଥରେ କ'ଣ ହେଇଛି ନା, ସ୍ୱାମୀ ସ୍ତ୍ରୀ ଗୋଟେ ଗଧକୁ ନେଇକି ରାସ୍ତାରେ ଯାଉଥିଲେ। ଓକେ, ତ କିଛି ଲୋକ କହିଲେ, ଆରେ ତୁମେ ଗଧଟାକୁ ନେଇକି ରାସ୍ତାରେ ଯାଉଛ, ଗଧ ଉପରେ ବସିକି ଯାଉନ। ତାପରେ ସ୍ୱାମୀ ସ୍ତ୍ରୀ ଗଧ ଉପରେ ବସିକି ଗଲେ। ତାପରେ ପୁଣି କିଛି ବାଟ ଯାଇଛନ୍ତି, ପୁଣି କିଛି ଲୋକ କହିଲେ, ଆରେ ଦେଖ, ଗୋଟେ ଗଧଟେ, ସ୍ୱାମୀ ସ୍ତ୍ରୀ ଉଭୟ ଗଧ ଉପରେ ବସି ଯାଇଛନ୍ତି, ଗଧକୁ କେତେ କଷ୍ଟ ହେଉଥିବ। ଜଣେ ସିନା ଆଗେ ଆଗେ ଯିବା କଥା, ଜଣେ ଗଧ ଉପରେ ବସିବା କଥା। ଏ କଥା ଶୁଣିକି ସ୍ତ୍ରୀ ଗଧ ଉପରେ ବସିଲେ ଏବଂ ସ୍ୱାମୀ ଆଗେ ଆଗେ ଚାଲିଲେ। ତାପରେ କିଛି ବାଟ ଯାଇଛନ୍ତି, ପୁଣି କିଛି ଲୋକ କହିଲେ, ଆରେ ଦେଖ, ଏଇଟା ଗୋଟେ ସ୍ତ୍ରୀ ବୋଲକରା ଲୋକଟା, ସ୍ତ୍ରୀକୁ ଉପରେ ବସେଇଛି ଏବଂ ନିଜେ ଆଗେ ଆଗେ ଚାଲିଛି, ଦେଖ କେତେ ମାନେ ସ୍ତ୍ରୀ ବୋଲକରା ଲୋକଟା। ଏ କଥା ଶୁଣିକି ସ୍ତ୍ରୀକୁ ଖରାପ ଲାଗିଲା। ତାପରେ ସେ ସ୍ତ୍ରୀ ଓହ୍ଲେଇ ପଡ଼ିଲା ଏବଂ ସ୍ତ୍ରୀ ଆଗେ ଆଗେ ଚାଲିଲା ଏବଂ ସ୍ୱାମୀ ଗଧ ଉପରେ ବସିଲା। ତାପରେ ପୁଣି କିଛି ବାଟ ଯାଇଛନ୍ତି, ପୁଣି କିଛି ଲୋକ କହିଲେ, ଆରେ ଦେଖ, ଏଇ ଲୋକଟା ତା ସ୍ତ୍ରୀକୁ କେମିତି ଖଟଉଛି, ନିଜେ ଗଧ ଉପରେ ବସିଛି ଆରାମରେ ଏବଂ ସ୍ତ୍ରୀକୁ ଆଗେ ଆଗେ ଚଲାଉଛି। ତ ଏଇଭଳି ଭାବରେ ତେଣୁ ସ୍ୱାମୀକୁ ମଧ୍ୟ ଖରାପ ଲାଗିଲା। ସ୍ୱାମୀ ସ୍ତ୍ରୀ ପୁଣି ଉଭୟ ଓହ୍ଲେଇ ପଡ଼ିଲେ ଏବଂ ଉଭୟ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏବଂ ଗଧକୁ ମଧ୍ୟ ଚଲେଇକି ନେଉଛନ୍ତି। ତାପରେ ପୁଣି କିଛି ଲୋକ କହିଲେ, ଦେଖ କେତେ ମାନେ ବେଡ଼ା ଲୋକମାନେ ଗଧଟା ଧରିଛନ୍ତି, ଗଧ ଉପରେ ବସିକି ଯିବା କଥା, କିନ୍ତୁ ଏମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି, ଏମାନଙ୍କର କିଛି ବୁଦ୍ଧି ନାହିଁ ବୋଧେ। ତ ଏଇଭଳି ଭାବରେ ପୁଣି କିଛି ଲୋକ ଯେତେବେଳେ କହିଲେ, ପୁଣି ଏମାନେ ଏବେ କ'ଣ କରିବେ? ଗଧ ଉପରେ ସ୍ୱାମୀ ବସିଲେ ସ୍ତ୍ରୀକୁ ଲୋକ ଗାଳି ଦେଉଛନ୍ତି। ତାପରେ ସ୍ତ୍ରୀ ଯଦି ଗଧ ଉପରେ ବସୁଛି, ସ୍ୱାମୀ ଯଦି ଚାଲି ଚାଲି ଯାଉଛି, ତାହେଲେ ସେଠି ମଧ୍ୟ ଲୋକମାନେ କମେଣ୍ଟ କରୁଛନ୍ତି। ଏବଂ ଉଭୟ ଯଦି ଚାଲି ଚାଲି ଯାଉଛନ୍ତି, ଗଧକୁ ମଧ୍ୟ ଚଲେଇକି ନେଉଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରୁଛନ୍ତି। ସେମାନେ ଯାହା ବି କଲେ ଲୋକ କମେଣ୍ଟ କରୁଛନ୍ତି। ଏମାନେ ଏବେ କରିବେ କ'ଣ? ଶେଷରେ ସେମାନେ କିଛି ଉପାୟ ପାଇଲେନି। ଗଧକୁ ଟେକି ନେଇକି ଯିବେ ନା କ'ଣ? ତେଣୁ ଶେଷରେ ସେମାନେ କିଛି ଉପାୟ ହିଁ ପାଉନାହାନ୍ତି। ଗଧକୁ ଏବେ କ'ଣ ଟେକିକି ସେମାନେ ନେବେ କି? ଯଦି ଟେକିକି ନେବେ, ତାହେଲେ ଲୋକ କ'ଣ କହିବେ? ଆରେ ଦେଖ, ଗଧଟାକୁ ଟେକିକି ନେଉଛନ୍ତି। ତେଣୁ ସେମାନେ କୌଣସି ଉପାୟ ଶୂନ୍ୟ ହେଇଯାଇଛନ୍ତି। ଶେଷରେ ସେମାନେ କ'ଣ କଲେ? ଲୋକେ ଯିଏ ଯାହା କହୁନା କାହିଁକି, ଉଭୟ ଗଧ ପିଠିରେ ବସିକି ଚାଲିଗଲେ। ଆମେ ଯାହା ବି କାମ କଲେ, କିଛି ଲୋକ ପଜିଟିଭ୍ କମେଣ୍ଟ କରିବେ, କିଛି ଲୋକ ନେଗେଟିଭ୍ କମେଣ୍ଟ କରିବେ। ତେଣୁ ଏଇସବୁ କମେଣ୍ଟ ଦ୍ୱାରା ସବୁବେଳେ ଇନଫ୍ଲୁଏନ୍ସଡ୍ ହେବା ପାଇଁ ଚେଷ୍ଟା କରନ୍ତୁ। କମେଣ୍ଟ ଦ୍ୱାରା ଯଦି ଥରେ ଆପଣ ଆଫେକ୍ଟେଡ୍ ହେଇଯିବେ, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। ତେଣୁ କେବେ ବି ଲୋକଙ୍କର କମେଣ୍ଟକୁ ଜମା ବି ଡରନ୍ତୁନି ଆଉ ସବୁବେଳେ ଠିକ୍ ରାସ୍ତାରେ ଯାଆନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ଠିକ୍, ସେଇଟା ଠିକ୍ ସେମିତି ଭାବନ୍ତୁନି ଜମା ବି। ଯେଉଁଟା ବିଦ୍ୱାନମାନଙ୍କ ଦୃଷ୍ଟିରେ, ଶାସ୍ତ୍ର ଦୃଷ୍ଟିରେ ଯେଉଁଟା ଠିକ୍ ବୋଲି ଭାବୁଛନ୍ତି, ଯେଉଁଟା ସେମାନେ ମଧ୍ୟ ରାୟ ଦେଇଛନ୍ତି ହେଉଛି ଠିକ୍, ସେଇ ମାର୍ଗରେ କେବଳ ଯାଆନ୍ତୁ। ଆଉ ସେଇ ମାର୍ଗରେ ଯିବା ପାଇଁ କେବେ ବି ଜମା ବି ଲୋକଙ୍କ କମେଣ୍ଟକୁ ଡରନ୍ତୁ ନାହିଁ। ତେଣୁ ଲୋକ ଯାହା ମନ ତାହା କହିବେ, ତେଣୁ ଲୋକ କିଛି ବି କହିବେନି ଏମିତି ତ ହେବନି। ଲୋକଙ୍କର ଭାବନାକୁ ଆପଣ କେବେ ବି ଅଟକେଇ ପାରିବେନି, ଲୋକଙ୍କର କମେଣ୍ଟକୁ ଆପଣ କେବେ ଅଟକେଇ ପାରିବେନି। ଲୋକ ତାଙ୍କ ବାଟରେ କହିବେ, ତେଣୁ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଜୟ ଜଗନ୍ନାଥ। ଲୋକେ କ'ଣ କହିବେ ଏଇଟା ଜମା ବି ଡରନ୍ତୁନି। दुनिया में सबसे बड़ा रोग क्या कहेंगे लोग, ଏ କଥାଟି ଜମା ବି ଭୁଲନ୍ତୁନି। ଲୋକ କଥାକୁ ଜମା ବି ଡରନ୍ତୁନି। ଜୟ ଜଗନ୍ନାଥ।